ଆମ ଲୋକକଳା ଆମ ଗୌରବ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ନୀଳାମ୍ବୁ ଚିଲିକା, ଦିଗନ୍ତ ପ୍ରସାରିତ ଜଳରାଶି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ ଓଡ଼ିଶା। କିନ୍ତୁ ସବୁଠାରୁ ସୁନ୍ଦର ଅଟେ ଆମ ସଂସ୍କୃତି, ପରମ୍ପରା, ପର୍ବପର୍ବାଣି ଓ ଆମର ଲୋକକଥା। ଓଡ଼ିଶାର ସଂସ୍କୃତି ଓ ଲୋକକଳା ଐତିହ୍ୟମୟ। ଏହା କେବଳ ସାଂସ୍କୃତିକ ରୂପରେ ନୁହେଁ, ବରଂ ଏହା ଓଡ଼ିଆ ପରିଚୟର ଏକ ମୂଳ ସ୍ତମ୍ଭ ଭାବେ ଗଢ଼ି ଉଠିଛି। ଆମ ସଂସ୍କୃତି, ଭାଷା, ପରମ୍ପରା ଏବଂ ଆମ ଲୋକକଳା ଆମର ଗର୍ବ ଓ ଗୌରବ ଅଟେ। କଳାର ଇତିହାସ ସହ ମଣିଷ ଜୀବନର ଇତିହାସ ଘନିଷ୍ଠ ଭାବରେ ଜଡ଼ିତ। ସୃଷ୍ଟିର ରହସ୍ୟ ଭେଦ କରିବା ସବୁ ମଣିଷ ପକ୍ଷରେ ସମ୍ଭବ ନୁହେଁ, ମାତ୍ର କଳାକାର ତା'ର କଳା ମାଧ୍ୟମରେ ଏହି ରହସ୍ୟ ଉନ୍ମୋଚନ କରିବାରେ ଚେଷ୍ଟା କରିଆସିଛି। କଳା ହେଉଛି ଏହିପରି ଏକ ମାଧ୍ୟମ, ଯେଉଁଥିରେ ମଣିଷ ତା'ର ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିଥାଏ। ଆମ ରାଜ୍ୟର କଳା ସଂସ୍କୃତିର ତୁଳନା ନାହିଁ। ଆର୍ଯ୍ୟ ଓ ଦ୍ରାବିଡ଼ ସମ୍ପ୍ରଦାୟର ମିଳନ ଘଟିଛି ଆମ ଓଡ଼ିଶା ଭୂମିରେ। ସର୍ବଧର୍ମ ସମନ୍ୱୟ ପୀଠ ରୂପରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ରାଜରାଣୀ ମନ୍ଦିର, ଯାଜପୁରର ସପ୍ତମାତୃକା ମନ୍ଦିର ଶତ ଶତ ବର୍ଷ ହେଲା ଉତ୍କଳର କଳାଚାତୁରୀର ନିଦର୍ଶନ ରୂପେ ଦଣ୍ଡାୟମାନ ହୋଇଛି। ଖାରବେଳଙ୍କ ସମୟରୁ ଓଡ଼ିଶାର ପାହାଡ଼ ଗୁମ୍ଫାମାନଙ୍କରେ କଳାର ବିକାଶ ଘଟିଛି। ଖଣ୍ଡଗିରି, ଉଦୟଗିରି ଆଦିରେ ଖାରବେଳ ଧର୍ମମତକୁ ଖୋଦିତ କରିବା ସଙ୍ଗେ ସଙ୍ଗେ ଜୈନ କଳାର ଅଭ୍ରାନ୍ତ ନିଦର୍ଶନ ପ୍ରତିପାଦନ କରିଛନ୍ତି। ଅଶୋକଙ୍କ ସମୟରେ ଓଡ଼ିଶାର ଧଉଳି ସ୍ତୂପ ତଥା ଅନ୍ୟ କ୍ଷେତ୍ରରେ ବୌଦ୍ଧ କଳାର ସଂକେତ ଫୁଟି ଉଠିଛି। ଆମ ରାଜ୍ୟର ପଟ୍ଟଚିତ୍ର, ପିପିଲିର ଚାନ୍ଦୁଆ, କଟକର ତାରକାସି କାମ ଓ ସମ୍ବଲପୁରର ପାଟ, ବାରିପଦାର ଟସର ଲୁଗାକଳ ଆଦି ଆମ ଗର୍ବ ଓ ଗୌରବର କାରଣ। ଓଡ଼ିଶାର ଗୋଟିପୁଅ ନୃତ୍ୟ, କନ୍ଧ ନୃତ୍ୟ, ଓଡ଼ିଶୀ ଏବଂ ଡାଲଖାଇ ଆମ ଗର୍ବ ଏବଂ ଗୌରବ ଅଟେ। ଆମ ପର୍ବପର୍ବାଣିରେ ଝୋଟି ଚିତା, ମୁରୁଜ ଇତ୍ୟାଦିର ସୁନ୍ଦରତା ପରିବେଶକୁ ସୁନ୍ଦର କରେ। ଆମ ଲୋକକଳା ଆମର ଆତ୍ମଗୌରବ ହେବା ସହିତ ଆମ ଆତ୍ମପରିଚୟ ଓ ଅସ୍ତିତ୍ୱ ପ୍ରଦାନ କରେ।